हेलो फ्रेंड गुड मॉर्निंग केमती अच्छा आपने बहुत दिन भल अच्छी आशा करते आपने निश्चय भलि और खुशी थे तो आपने देखिपे आज मुझे कौ गेटअप्रे अच्छे मुझे शाढ़ी पिंधि ये मत शाढ़ी पिंधापी भल भी लगे मत आसे भी ना जेहतु मुझे बहुत कम शाढ़ी पिंधे तो आज टे खुशी लगे शाढ़ी पिंधि तो आपण मैंने प्लीज मत हसतुनि मुझे भी पिंधाए मत आसे जेहतु ठीक से भी जापारे शाढ़ी पिंधापी आ गोटे कथा कौन जान आज आम घर चिकेन है तो आपण निश्चय आसवे तो कहीं हूँ मो डाक कारण आपण कौन है आगत मुझे एका चिकेन खाई तो आपण मान भर किए जन मत नजर दृष्टि पकई देते जैसे मतलब झाड़ा बहुत दिन है चिकेन हाँ खाई बोली तो मुझे बांधी आपण मानक निश्चय डाक तो आसवे धनिया पत्र कदली चूड़ा तो गछड़ा न उठे छाड़ी दे पड़ेगा बहुत दिन पकईदेला आज बहुत सारा काम अच्छे तो धनिया पत्र दुईटा नवा खाई सारी पारुनी गोटे गछ बाहरी गलानी डबल बुढ़ा हो गलानी कि धनिया पत्र बुढ़ा हो गलानी क्षीर हम बोधे रात हो चलो एबे जा जल्दी जल्दी रोषे करदा बहुत ही काम अच्छे आज दिन सारा ये कम बिलाती गछ गुड़ा उठे देते हम कहीं तले पड़ जाइए खराब हो ठीक करने हम पर कथा मदा खाई सारे जेहतु मैं बहुत ही रिक्वेस्ट कली बहुत डाकिली आपने जेहतु आसलानी क्या सरीगला एबे कि आमर सरीगला तो बहुत ही शांति लगला आपण मैंने भी निश्चय खाई सारे मैं जापारी कहीं ना हो खाଇବା तो जल्दी होता ना रोषे तो मुझे करी तो आपण मैंने निश्चय जल्दी खाई तो खाई जदि शुई पड़ खरा दिन आसूँ दिन बढ़ी बढ़ी जाऊँगी जेहतु खरा बहुत दिन जोर धीरे धीरे बढ़ी बढ़ी चलुची तो आपण मैंने खाई जदि सारी शुई पड़तु 3टा 4टा बेले उठे तो देखी आसवा पानी देती मेसीन पानी उठुची कि देखी आसवा सेपटे पानी जाऊँगी ना नहीं खाली जेहतु मो मेसीन देती जो पानी उठिनी तो बहुत ही हैरान हो गली पानी नाला मुझे आज देखापी आसी पानी उठुची कि नहीं देखी पानी आसूँ पहुँची टे पेटी अच्छे हो मेसीन बंद करवा टे शुई पड़वा टे बहुत ही करा दूसरी देखिपे पूरा ओहो तो ऊपर को आसला बेलू पूरा निश्वास प्रश्वास सब बंद हो गलानी देखिए मेसीन बंद करवा टे रेस्ट नहीं जावा मो मेसीन टा ये बसी
ସବୁଆଡ଼େ ଲଗେଇଦେବା ତ ଛୁର ଆଇବ ଦିନ ବଡ଼େ ବି ତାପରେ ଶୋଇପଡ଼ିବା। ବାଏ ବାଏ ଗୁଡ୍ ନାଇଟ୍ ଶୋଇପଡ଼ନ୍ତୁ ଇଭିନିଂରେ ଦେଖା ହେବ। ଆଜି ତ ମୁଁ ଭାବୁଥିଲି ଦିନ ବଡ଼ ଶୋଇବିନି ଯେ ତ ବହୁତ ହିଁ କାମ ଅଛି। ବିଲାତି ଗଛ ଗୁଡ଼ାକ ଯେଉଁ ବର୍ଷା ହେଇଥିଲା ଯାଇକି 2 ଦିନ ତଳେ ତ ସେଗୁଡ଼ା ସବୁ ପଡ଼ିଯାଇଛି ତଳେ ସେଗୁଡ଼ା ମୁଁ କରିଦେବି ଠିକ୍ କରିଦେବି ଭାବୁଥିଲି କିନ୍ତୁ ଏବେ ଖାଇଲା ପରେ ଆଉ ଇଚ୍ଛା ହେଉନି ଟିକେ ଶୋଇପଡ଼ିବା ତାପରେ ଉଠିଲେ କାମ କରିବା ଆଉ। ଏବେ ଟାଇମ୍ ହେଲାଣି 4ଟା 4:30 ତ ସବୁ ଘର କାମ ସାରିକି ଟିକେ ଛାତ ଉପରକୁ ଚାଲି ଆଇଲି ଟିକେ ଯେହେତୁ ଏଠି ଆମ୍ବ ଗଛରେ ଦେଖାରୁଥିଲା ସେଠି ସେଠି ଗୋଟେ ମାନେ ଛଡ଼େଇକି କ'ଣ ଲଢ଼େଇ ଲାଗୁଥିଲେ ଶୁଣିକି ମୁଁ ଦେଖିବା ପାଇଁ ଚାଲି ଆସିଲି ତ ନା ଦେଖିପାରିଲିନି ପଳେଇଲେ ବୋଧେ। ଓହୋ ସେଇଠି ବସା ବାନ୍ଧିଛନ୍ତି ଏଇଟା ସେମାନଙ୍କର ଶବ୍ଦ ଶୁଣିକି ମୁଁ ଚାଲି ଆସିଥିଲି ଦେଖିଲାକୁ ନାହିଁ ପଳେଇଲେ ଉଡ଼ିକି ମୋତେ ଦେଖିକି ପଳେଇଲେ। ଆଜି ଟିକେ ସେପଟେ ବୁଲତେ ଯିବି ତଳ ଆଡ଼େ ଉପର ଆଡ଼େ ଟିକେ ଭାବୁଥିଲି କିନ୍ତୁ ସେଠି ଲୋକ ବହୁତ ହିଁ ବସିଛନ୍ ସେଥିପାଇଁ ଆଜି ଗଲିନି। ଛାତ ଉପରେ ଟିକେ ବୁଲାବୁଲି କରିକି ପଳେଇବା ସେଠି ଟିକେ ବସିବା। ଆଜି ଟିକେ ଶାଢ଼ୀ ପିନ୍ଧିଛି ମୋତେ ଟିକେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ଯେହେତୁ ବହୁତ ଦିନ ପରେ ପିନ୍ଧିଛି ମୋତେ ପିନ୍ଧିଲେ ମୋତେ ରଖିପାରେନି ଗୋଟେ ଦିନ ବି ତ ଆଜି ଟିକେ ରଖିଦେଇଛି। ମୋ ଟିକିଲିଟା କେତେ ଥର ମାଲହାଡ଼ା କହିତେ କହିତେ କଷିଗଲା ଟିକିଲିଟା କେଉଁଠି ପଡ଼ିଲା ଦେଖିବା ମାନେ ଟିକିଲିଟା କେଉଁଠି ତାର କଷି ପଡ଼ିଲା କାହିଁ କୁଆଡ଼େ ଗଲା ଲୋ ଏଇଟା ମାନେ ଟିକିଲିଟା ଦିନରେ ବୋଧେ 5ଟା କ'ଣ ଚେଞ୍ଜ କରିସାରିଲେଣି ହେଲେ ରହୁନି ମୋ ମୁଥାରେ ଟିକିଲି ଅଠା ଅଛି ନା ନାହିଁ ବା ରହୁନି ଏବେ ରହିଲା ଗୋଟେ କୋଉଥିରେ ପଡ଼ିଯାଉଛି ଏତେ ଇଚ୍ଛା ନାହିଁ ବୋଧେ ଆଉ କିଏ ପାଟି କରୁଛି ବେକାଡ଼େ କିଏ ଗୋଟେ ପିଇ ଦେଇଛି ସେଇପଟେ ପାଟି କରୁଛି ମିଶା ହେଇଯାଇଛି ତାକୁ ଟିକେ ସେ ଏମିତି ଜୋରେ ପାଟି କରୁଛି ଯେମିତି ଆଉ ଶୁଣିକି ମୋତେ ତ ଡର ଲାଗିଲାନି ତ ଦେଖାଯାଉନି ମୋର ସେଇଟା କିନ୍ତୁ ପାଟିଟା ତାର ଶୁଣାଯାଉଛି ଟିକେ ହେଇଯାଇଛି ତାର ଅଧିକା ପାୱାର ହେଇଯାଇଛି ଆଉ ଆଜି ଭୋଲ୍ଟେଜ୍ ଟିକେ ବଢ଼ିଯାଇଛି ଆଉ ମୁଁ ରିଲ୍ସ କରିବି ବୋଲି ଭାବୁଥିଲି ଛାତ ଉପରକୁ ଆସିକି ଆଉ ବ୍ଲୁଟୁଥ୍ ବି ନେଇ ଆସିଥିଲି ତ ହଁ ଆଉ ଏବେ ଦେଖିଲି ଯେ ପାଗଟା ମାନେ ବେଡ଼ ବି ବୁଡ଼ି ଆସିଲାନି ତ ଠିକ୍ ଲାଗିଲାନି ଆଉ କଲିନି ଟିକେ ଦେଖି ଆସିବା ଯେହେତୁ ଚଢ଼େଇକା ବହୁତ ହିଁ ପାଟି କରୁଛନ୍ତି କୋଳି ଗଛଟା ଅଛି ନା ସବୁ ଖାଇସାରିଲେ ଦେଖିବା କିନ୍ତୁ ହେଇନି ଚଢ଼େଇ ଗୁଡ଼ା ସବୁ ପକେଇ ଦେଲେଣି ଖାଇକି ଟିକେ ରଖିବା ପାଇଁ ବି ଦେଉନାହାନ୍ତି ତଳକୁ ଯିବା ସବୁ ଖୋଲାମେଲା କରିଦେଇକି ଚାଲି ଆସିଛି ଉପରକୁ ନହେଲେ ଚୋର ପୁରା ଢୁକିଯିବ ମୋତେ ବହୁତ ବୋରିଂ ଲାଗୁଛି ତଳକୁ ଆସିଲା ମାନେ ପୁରା ଅନ୍ଧାର ଲାଗିଲା ସେଇପଟେ ଟିକେ ଦେଖିବା ଯିବା କୁଆଡ଼େ ଗଲେ ସବୁ ମଣିଷ ଚୁପଚାପ ପୁରା ଖାରି ପାଟି ଶୁଣାଯାଉନି ଦେଖିଦେବା ଟିକେ ଆଜି ଯେହେତୁ ମୁଁ ମନେ ମନେ ଭାବୁଥିଲି ଖାଇସାରିକି ଟିକେ ଏଗୁଡ଼ା କାମ କରିବି କିନ୍ତୁ କାମ କରିପାରିଲିନି ଟିକେ ଭଲ ଲାଗିଲାନି ଖାଇସାରିଲି ଯେତେବେଳେ ମୋତେ ଆଉ ଦେହଟା ଭଲ ଲାଗିଲାନି ଟିକେ ଗଡ଼ିଗଲି ଟିକେ ତାପରେ ଉଠିକି ଘର ଝାଡ଼ୁ ମାଡ଼ୁ ଦେଇ ସାରିକି ଅଇଁଠା ଘଣ୍ଟି ସବୁ ବେଲା ମାଜି ଧୁଆ ଧୋଇ ସାରିଲି ଆଉ ଭାବୁଥିଲି ଏଇଟା ଟିକେ ବିଲାତି ଗଛ ଯେହେତୁ ବହୁତ ହିଁ ଗଛଟା ବଢ଼ିଗଲା ତ ପଡ଼ିଯାଉଛି ତଳେ ସେଗୁଡ଼ା ଟିକେ
ଦେଇଦେବି କିଛି କାଟିପାଟି ଦେଇକି ଟିକେ ବାନ୍ଧି ଭାବିଥିଲି, ସେଇଟା ବି କରିପାରିଲିନି, ଭଲ ଲାଗିଲାନି। କେହି ନାହାନ୍ତି ଆଜି ବି। ଆଜି ଟିକେ ଲାଗୁଛି ଖରାଦିନିଆ, ଏଇଟା ଖରାଦିନ ଯେମିତି ସଞ୍ଜବେଳେ ଯେମିତି ଲାଗେ ସେଇଭଳିଆ ଲାଗୁଛି। ଏବେ ଆଉ କି କାମ କରିବା, ଆଉ ଟିକେ ହେଲେ ତ ରୋଷେଇ କାମ। ଖାଲି ରୋଷେଇ କର, ଖାଅ, ବୁଲ, ପିଅ, ଆଉ କିଛି ନାହିଁ। ଏଠି ଟିକେ ବସିବା, କାମ କରିବା ତ କରିବା ଆଉ। ଏଠି ପକ୍ଷୀ ଗଲି ଚାଲି ଚାଲି ବୁଲି କରୁ ଦିନ ବଡ଼ ଏଇଠି ବସିଛି, ଦେଖିବା ତୁ ମଶା ମୋ ପଛରେ ଗଲି, ମଶା ଉଡ଼ୁଛନ୍ତି। କୁଆଡ଼େ ଗଲେ ସବୁ ମଶା, କାଲି କାମୁଡ଼ିକି ପୁରା ନାଲ ବସେଇଦେଲେ। କାଲି ରାତିରେ ମୋତେ ମଶା କାମୁଡ଼ିକି ଯିଏ କ'ଣ କରିଦେଇଛି ଦେଖିପାରୁଛ ମାନେ।